ଦେଖିପାରୁଥିବେ ଏଇ ଗୋଟେ ବଡ ଚିପ୍ ଦେଇଛି ଯୋଉଟାକି ଆମର DSLR କ୍ୟାମେରାରେ ଆସେ, ଆଉ ଯେଉଁ ଗୋଟେ ଛୋଟ ଚିପ୍ ଦେଇଛି ଏଇଟା କୋଉଥି ପାଇଁ ଦେଇଛି ମୁଁ ଏବେ ଟିକେ ସମୟ ପରେ ମାନେ ଜଣେଇବି। ହା ସାଙ୍ଗମାନେ, ମୋ ଲିପୁନ, ୱେଲକମ୍ ବ୍ୟାକ୍ ମା ମାଲିପୁ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ତ ସାଙ୍ଗମାନେ, ଯେମିତିକି ମୁଁ ଗୋଟେ ଆକ୍ସନ୍ କ୍ୟାମେରା ଅର୍ଡ଼ର କରିଛି, ତ ସେଥିପାଇଁ ମୁଁ ଗୋଟେ ଚିପ୍, ଯେଉଁ ଆକ୍ସନ୍ କ୍ୟାମେରାରେ ସବୁ ଆକ୍ସନ୍ କ୍ୟାମେରାରେ ଚିପ୍ସ ଫିଟ୍ ହେଇପାରିବ, ଗୋଟେ ଚିପ୍ ମୁଁ ଅର୍ଡ଼ର କରିଥିଲି, ଯେଉଁ ଚିପ୍ କି ମୋ ପାଖକୁ ଡେଲିଭର ହେଇ ସାରିଛି। ତ ଚାଲନ୍ତୁ ତାକୁ ଆମେ ଅନବକ୍ସିଂ କରିବା। ହଁ, ମୁଁ ତମମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋଟୋ ବ୍ଲଗିଂ କରୁଛନ୍ତି କିମ୍ବା ଆକ୍ସନ୍ କ୍ୟାମେରାକୁ ୟୁଜ୍ କରୁଛନ୍ତି, ସେମାନେ ଜାଣିଥିବେ କି ଆକ୍ସନ୍ କ୍ୟାମେରାରେ ଯେଉଁ ଆମର ନର୍ମାଲ ଚିପ୍ ସେଥିରେ ସପୋର୍ଟ କରେ ନାହିଁ, ସପୋର୍ଟ କରିବ କିନ୍ତୁ ହାଇ କ୍ୱାଲିଟି 4K 60 FPS ରେକର୍ଡିଂ କରିବାକୁ ଚାହିଁଲେ କରିପାରିବେ ନାହିଁ। ସେଥିପାଇଁ ତୁମମାନଙ୍କୁ ସେଇ ସପୋର୍ଟ କଲା ଭଳି ଚିପ୍ କିଣିବାକୁ ପଡ଼ିବ। ତ ମୁଁ ସେମିତି ଚିପ୍ ଗୋଟେ କିଣିଛି ଯେଉଁଟାକି ସାମସଙ୍ଗ କମ୍ପାନୀର। ତ ଚାଲନ୍ତୁ ତାକୁ ଆମେ ଅନବକ୍ସିଂ କରିବା, ଆଉ ଏହାର ବାଇଂ ଲିଙ୍କ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଯେଉଁମାନଙ୍କୁ ପର୍ଚେଜ୍ କରିବାର ଥିବ ପର୍ଚେଜ୍ ବି କରିପାରିବେ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନବକ୍ସିଂ। ତ ତାଙ୍କମାନେ ଦେଖିପାରୁଥିବେ, ତ ଫ୍ଲିପକାର୍ଟରୁ ଏଇ ପ୍ୟାକେଟ୍ଟା ଆସିଯାଇଛି। ତ ଡେଲିଭରି ବଏ ଆଜି ଆମକୁ ଦେଇକି ଗଲା। ତ ଦେଖିପାରୁଥିବେ ଏଇ ଆପ୍ରେ କିଛି ବେଶୀ କିଛି ଲେଖା ଯାଇନି, ମୋ ନାଁରେ ପାର୍ସଲ ଥର ସେ ଲେଖା ହେଇଛି ଫ୍ଲିପକାର୍ଟ। ଚାଲନ୍ତୁ ଆକୁ ଆମେ ରାପିଂକୁ ବିଲକୁଲ ଖୋଲିଦେବା। ତ ଏଇ ଦେଖ ଲେଖା ହେଇଛି, ପ୍ଲିଜ୍ ଡୁ ନଟ୍ ଆକ୍ସେପ୍ଟ ଦିସ୍ ବ୍ୟାଗ୍ ଇଫ୍ ଜିଜିତ୍ ଷ୍ଟ୍ରିପ୍ ଇଜ୍ ମିସିଂ ଫ୍ରମ୍ ଏନି ସାଇଡ୍ ଅଫ୍ ଦି ବ୍ୟାଗ୍। ଜିଜିତ୍ ଷ୍ଟ୍ରିପ୍ କହିଲେ ସାଙ୍ଗମାନେ, ଏ ଯେଉଁ 4 5 6 4 5 6 ଦେଖିପାରୁଥିବେ ଲେଖା ହେଇଛି, ତ ଏଇ 4 5 6 ଚାରିପଟେ ଲେଖା ହେଇଛି। ଯଦି ବି ଏଇ କହୁଛି ବି ଟିକେ ଏଇ ଡିଜିଟ୍ ଷ୍ଟ୍ରିପ୍ ଯେଉଁ ଉପରେ ଅଛି ଆମର, ଯଦି କଟିଯାଇଥିବ କିମ୍ବା କୌଣସି ଖରାପ ହେଇଯାଇଥିବ ତାହେଲେ ରିସିଭ୍ କରିବେ ନାହିଁ ବୋଲି ଫ୍ଲିପକାର୍ଟ କହୁଛି। ତ ଚାଲନ୍ତୁ ଆକୁ ବର୍ତ୍ତମାନ ଆମେ ଅନବକ୍ସିଂ କରିବା। ତ ଆମର ତ ପ୍ୟାକିଂ ବିଲକୁଲ ଠିକ୍ ଅଛି, ତ ମୁଁ ଏଠୁ କାଟି ନେଉଛି। ଫାଇନାଲି ମୁଁ ଆକୁ କାଟି ନେଇଛି, ଏବେ ଦେଖିବା ଭିତରେ କ'ଣ ଅଛି। ଆଉ କିଛି ନାହିଁ, ତାକୁ ଆମେ ଇଏ ହେଲା ଆମ ପାଇଁ ୟୁଜଲେସ୍, ତାକୁ ଆମେ ସାଇଜ୍ କରିବା। ହଁ, ରିଟର୍ଣ୍ଣ କରିବାକୁ ଥିଲେ ତାକୁ ସମ୍ଭାଳିକି ରଖିବାକୁ ପଡ଼ିବ। ଫାଇନାଲି ପ୍ରଡ଼କ୍ଟ ଦେଖନ୍ତୁ, ତ ପ୍ରଡ଼କ୍ଟଟା ଆମର କେମିତି ଏମିତି ଦେଖାଯାଉଛି। ଏଠି ଇଭୋ ପ୍ଲସ୍ର ବ୍ରାଣ୍ଡିଂ ଅଛି, ଆଉ ସାମସଙ୍ଗ ଯେମିତିକି ମୁଁ କହୁଥିଲି ସାମସଙ୍ଗ। ଆଉ ହଁ, ବୁଝି ଦେଖିପାରୁଥିବେ ଏଇ ଗୋଟେ ବଡ଼ ଚିପ୍ ଦେଇଛି ଯେଉଁଟାକି ଆମର DSLR କ୍ୟାମେରାରେ ଆସେ, ଆଉ ଯେଉଁ ଗୋଟେ ଛୋଟ ଚିପ୍ ଦେଇଛି ଏଇଟା କେଉଁଥି ପାଇଁ ଦେଇଛି ମୁଁ ଏବେ ଟିକେ ସମୟ ପରେ ମାନେ ଜଣେଇବି। ଆଉ ଆର ଯେଉଁ ମଡ଼େଲ ଦେଖିପାରୁଥିବେ ଏଇଟାକୁ ଭଲ ଭାବରେ ଦେଖନ୍ତୁ, A2V34K ଏ ଲେଖା ହେଇଛି। ତ ଏଇଟା ଦେଖିବେ ଆକୁ ଅର୍ଡ଼ର କରିବେ। ଏଇ ଯେଉଁ ଚିପ୍ ଏ ଟିକେ ଫାଷ୍ଟ ରେକର୍ଡିଂ କରିବାରେ ସପୋର୍ଟ କରେ, ସେଥିପାଇଁ ଆକ୍ସନ୍ କ୍ୟାମେରା ହେଲା କିମ୍ବା 4K ରେକର୍ଡିଂ କରିବାକୁ ଚାହୁଁଛନ୍ତି ତାକୁ ଅର୍ଡ଼ର କରିପାରିବେ। ମୁଁ 128 GB ଅର୍ଡ଼ର କରିଛି, ଏଇଠି ଦେଖିପାରୁଥିବେ ସ୍ପିଡ୍ ଏହାର 130 MB, ଏଇଠି ଦେଖିପାରୁଥିବେ 130 MB/s ଏ ରେକର୍ଡିଂ ସ୍ପିଡ୍ ଏହାର ରହିବ, ଦେଖିପାରୁଥିବେ। ତ ଚାଲନ୍ତୁ ଆକୁ ମୁଁ ଏଠୁ ବାହାର କରି ନେଉଛି। ଚିପ୍ ଆମର ବାହାରି ଯାଇଛି, ଦେଖିପାରୁଥିବେ। ତ ଏଇଟା ହେଲା ଚିପ୍, ମାଇକ୍ରୋ ଚିପ୍ ତାକୁ କୁହନ୍ତି, ଯାହା କୁହନ୍ତି। ତ ଆକୁ ଆମେ ଏଇଠୁ ବର୍ତ୍ତମାନ କାଢି ନେବା। ହଁ, ଆକୁ କରିଦେବା ଆମେ ସାଇଟ୍। ଇଏ ଦେଖିପାରୁଥିବେ ଇଏ ଯେଉଁ ଚିପ୍ ଏଇଟା ଚିପ୍ ଆକ୍ଚୁଆଲି ନୁହେଁ, ଏଇଟାକୁ ଆମେ କାଢ଼ରେ କହିପାରିବା। ଏଇ ଚିପ୍ରେ ଆମେ ଆକୁ ଯଦି ଏଇଠି ଆମେ ଇନସର୍ଟ କରିଦେବା, ଇଏ ଇନସର୍ଟ କରିଦେଲି ମୁଁ ଏବେ, ତ ଇଏ ବର୍ତ୍ତମାନ ଆମେ ଆକୁ DSLR ବି ୟୁଜ୍ କରିପାରିବା, ଆଉ ଏଇ ସାଇଜ୍ର ଚିପ୍ ଯେଉଁଠି ବି ୟୁଜ୍ ହୁଏ ସେଠି ଆମେ ୟୁଜ୍ କରିପାରିବା। ଅଦରୱାଇଜ୍ ଯଦି ଆମେ ଆକୁ କାଢ଼ିଦେବା ତାହେଲେ ଇଏ ହେଉଛି ଆମର ମେନ୍ ଚିପ୍,
ये आम यूज हम जो यूज कर चाहिए जदि आम चाहिए या यूज करने तो आग सांगे ये फिट करके यूज करने पड़े तो यार प्राइस आती मान रिसर्च कर तो यहाँ आक्शन कैमेरा बिल्कुल फिट आउ सनडिस्क रु ये टी आर रेट कम थी से अर्डर कर स्पीड सब सेम थी तो देखा आम आक्शन कैमेरा आसी जाऊ लगे देखा ठीक है कम करना।